ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଫି ସେଣ୍ଟର ଭଳି କୋଲ୍ଡ କଫି, ଦୁଇ ପ୍ରକାରର କୋଲ୍ଡ କଫି। ଏବେ ଗରମ ଦିନରେ ସନ୍ଧ୍ୟା ଟାଇମ୍ରେ ଘରେ ଆମେ ଆଜି ପ୍ରସ୍ତୁତ କରିବା ଦୁଇ ପ୍ରକାର କୋଲ୍ଡ କଫି। ଦେଖନ୍ତୁ, ତାର ଯେଉଁ ପ୍ରକାର ବି ଆପଣ ଚାହିଁବେ ଡେକୋରେସନ୍ ବା ଡିଜାଇନ୍ ବି କରିପାରିବେ। ମୁଁ ଏଠି ବେଶୀ ଡିଜାଇନ୍ କରିନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 2 ଟଙ୍କା ପାଉଚ୍ ବାଲା ଛଅଟା କଫି ପାଉଚ୍ ନେଇଛି। ଆପଣ ଚାହିଁଲେ ବଡ଼ ପାଉଚ୍ ବି ନେଇପାରିବେ। ତାପରେ ଚକୋଲେଟ୍ ସିରପ୍ ଗୋଟେ ଛୋଟ ପାଉଚ୍ ନେଇଛି। ଆପଣଙ୍କୁ ଯଦି ବେଶୀ ପସନ୍ଦ, ତାହେଲେ ବଡ଼ ବି ନେଇପାରିବେ, ନହେଲେ ଡେରି ମିଲ୍କ ଗୋଟେ ମେଲ୍ଟ କରି ନେଇପାରିବେ। ତାପରେ ଏଠି ଆମେ ଗୋଟେ ବାଉଲ୍ ନେଇଛେ। ଗୋଟେ ଚାମଚରେ ଆମେ ଏଠି 2 ଚାମଚ ପାଖାପାଖି କଫି ପାଉଡ଼ର ଦେଇଦେଇଛେ। ତାପରେ ସେମ୍ ଚାମଚରେ ଆମେ ଏଠି 2 ଚାମଚ ଚିନି ଦେଇଦେଇଛେ। ସେମ୍ ଚାମଚରେ ଆମେ ଏଠି 2 ଚାମଚ ପାଖାପାଖି ପାଣି ଦେଇଦେବା। ଆପଣ ଚାହିଁଲେ ଆଉ ଅଧା ଚାମଚ ପାଣି ବି ଦେଇପାରିବେ। ସବୁ ଦେଇସାରିଲା ପରେ ଆମେ ଏସବୁକୁ 15-20 ମିନିଟ୍ ଯାଏ ଏମିତି ଫେଣ୍ଟି ନେବା। ଏଇଥିରେ ପ୍ରସ୍ତୁତ କଲେ ଆମର ବିଲକୁଲ ବି ନଷ୍ଟ ହେବ ନାହିଁ। ଆପଣ ଚାହିଁଲେ ୟାକୁ ଛାକିଣି ସାହାଯ୍ୟରେ ବି ନେଇପାରିବେ, କିନ୍ତୁ ଛାକିଣିରେ ବହୁତ ଲାଗିଯାଇଥାଏ, ନଷ୍ଟ ବି ହୋଇଯାଇଥାଏ। ଗ୍ରାଇଣ୍ଡରରେ ବି ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ତାକୁ ବି କରିପାରିବେ। ଗ୍ରାଇଣ୍ଡରରେ ବି ଲାଗିଯାଇଥାଏ, ନଷ୍ଟ ବି ହୋଇଯାଇଥାଏ। ଏଥିରେ ଆମର ନଷ୍ଟ ବି ହେବନି। କିଛି ସମୟ ଗଲା ପରେ ଦେଖନ୍ତୁ, କେମିତି ଫେଣ ଭଳି ଦେଖାଯାଉଛି। ତା କଲର୍ ବି ହାଲକା ହାଲକା ଚେଞ୍ଜ ହୋଇ ଆସୁଛି। ଯେତେ ୟାକୁ ଭଲ ଭାବରେ ଫେଣ୍ଟିବେ, ସେତେ ୟାର କଲର୍ ବି ଚେଞ୍ଜ ହୋଇ ଆସିବ ଆଉ ପୁରା ଅଲଗା ପ୍ରକାର ଦେଖାଯିବ। ଦେଖନ୍ତୁ, ଆମେ ଏମିତି 10-15 ମିନିଟ୍ ଯାଏ ଫେଣ୍ଟି ନେବା। ମୋର ଏଠି ପାଞ୍ଚଟା ପାଖାପାଖି କଫି ପାଉଡ଼ର ଦେଇଛି, ଗୋଟେ ଆମର ଦେଖନ୍ତୁ ରହିଯାଇଛି। ଆପଣ ଚାହିଁଲେ ଛଅଟା ଯାକ କଫି ପାଉଡ଼ର ବି ଦେଇପାରିବେ ବା ବେଶୀ କମ୍ ବି କରିପାରିବେ। ମୁଁ ବହୁତ ଭିଡ଼ିଓରେ ଦେଖିଛି, ଏଇଥିରେ ଯେଉଁମାନେ ପ୍ରସ୍ତୁତ କରନ୍ତି, ଏମିତି ଭଲ ଭାବରେ ଫେଣ୍ଟି କୁହନ୍ତି 2-3 ମିନିଟ୍ରେ ପ୍ରସ୍ତୁତ ହୋଇଯାଇଥାଏ। କିନ୍ତୁ ବିଲକୁଲ ବି ହୁଏ ନାହିଁ 2-3 ମିନିଟ୍ରେ। ମିନିମମ୍ ତ 15-20 ମିନିଟ୍ ଲାଗିଥାଏ। ଗ୍ରାଇଣ୍ଡରର ହୁଏତ ହୋଇପାରେ 2-3 ମିନିଟ୍ର, ବା ଛାକିଣିରେ ଯେଉଁ ଆମେ ଷ୍ଟିଲ୍ ଛାକିଣିଟା ପ୍ରସ୍ତୁତ କରୁଛେ, ତାହା ବି 2-3 ମିନିଟ୍ରେ ହୋଇଯାଇପାରେ। ଏଥିରେ ତ ବିଲକୁଲ ବି ହେବ ନାହିଁ। ମୋର ତ 15-20 ମିନିଟ୍ ପାଖାପାଖି ଲାଗିଯାଇଥିଲା। ଦେଖନ୍ତୁ କେମିତି ଦେଖାଯାଉଛି। ତା'ର କଲର୍ ବି ପୁରା ଚେଞ୍ଜ ହୋଇ ଆସିଲାଣି। ଯେତେ ଯେତେ ଆମେ ଏମିତି ଫେଣ୍ଟି ନେବା ଭଲ ଭାବରେ, ପୁରା ହ୍ୱାଇଟ୍ ଭଳି ବି ଆସିଯିବ, ପୁରା ଚକୋଲେଟ୍ କଲର୍ ବି ବିଲକୁଲ ବି ଦେଖାଯିବନି। ଦେଖନ୍ତୁ, ଆମେ ୟାକୁ ଆଉ କିଛି ସମୟ ଫେଣ୍ଟି ନେବା। ମୋର 10 ମିନିଟ୍ ପାଖାପାଖି ହୋଇଗଲାଣି। ଆଉ 10 ମିନିଟ୍ ପାଖାପାଖି ମୁଁ ୟାକୁ ଭଲ ଭାବରେ ଫେଣ୍ଟି ନେମି। ଆପଣଙ୍କୁ ଯଦି ଚକୋଲେଟ୍ କଲର୍ ପସନ୍ଦ, ତାହେଲେ ଆପଣ ଏତିକିରେ ବି ପ୍ରସ୍ତୁତ କରିପାରିବେ। ମୁଁ ୟାକୁ ଆଉ 10 ମିନିଟ୍ ପାଖାପାଖି ଫେଣ୍ଟି ନେମି ହାଲକା। ଆଉ ୟାକୁ କଲର୍ ବି ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଆମର ଏଠି ବହଳିଆ ବି ହୋଇ ଆସିଲାଣି। କେମିତି ବି ଦେଖାଯାଉଛି, ତା'ର କଲର୍ ବି ପୁରା ଚେଞ୍ଜ ହୋଇ ଆସିଲାଣି। ଏବେ ଆମର ଶୀଘ୍ର ବିଲକୁଲ ବି ପଡ଼ୁନାହିଁ। ଚାମଚ ସାହାଯ୍ୟରେ ବି ଦେଖିବା, ଆମର ବିଲକୁଲ ବି ଦେଖନ୍ତୁ ପଡ଼ୁନାହିଁ, ଲାଗିକି କେମିତି ରହିଯାଉଛି, କେମିତି ଦେଖାଯାଉଛି। ଆପଣମାନେ ଏମିତି ହିଁ କଫି ସେଣ୍ଟର ଭଳି ପ୍ରସ୍ତୁତ କରନ୍ତୁ କୋଲ୍ଡ କଫି। ଥରେ ଘରେ ମାତ୍ର ପ୍ରସ୍ତୁତ କଲା ପରେ ଆପଣମାନେ କଫି ସେଣ୍ଟର ଯିବା ଭୁଲିଯିବେ। ବାରମ୍ବାର ଏମିତି ହିଁ ପ୍ରସ୍ତୁତ କରି ପିଇବେ, ଯାହା ଅତି ସୁଆଦିଆ ବି ହୋଇଥାଏ, ପୁରା କଫି ସେଣ୍ଟର ଭଳି ବି ହୋଇଥାଏ। ଦେଖନ୍ତୁ, ଆମର ଏଠି ଏବେ ହୋଇ ଆସିଲାନି। ଆମେ ୟାକୁ ଆଉ ବେଶୀ ସମୟ ଫେଣ୍ଟିବାନି। କେମିତି ବହଳିଆ ବି ଦେଖନ୍ତୁ ହୋଇଛି, ବିଲକୁଲ ବି ଏହା ପଡ଼ୁନାହିଁ। ଆଉ ବେଶୀ ସମୟ ଆମେ ଏଠି ୟାକୁ ଫେଣ୍ଟିବାନି। ଆମର 10 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୁରା ଏବେ ଆମର ବହଳିଆ ହୋଇଯାଇଛି। କେମିତି ବି ବିଲକୁଲ ବି ପଡ଼ୁନାହିଁ, କେମିତି ବି ଦେଖାଯାଉଛି। କୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଫେଣ୍ଟି ନେବା। ଦେଖନ୍ତୁ, କୋଲ୍ଡ କଫି କରିବା ପାଇଁ ଆମର ଏଠି ପ୍ରସ୍ତୁତ ହୋଇଗଲାଣି। ମୁଁ ଗୋଟେ ଚାମଚ ସାହାଯ୍ୟରେ ବି ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ଆଉ ବେଶୀ ଲାଇଟ୍ ପସନ୍ଦ, ଆଉ ହାଲକା ବି ଆପଣ ୟାକୁ ଫେଣ୍ଟି ପାରିବେ। ମୁଁ ୟାକୁ ଆଉ ବେଶୀ ଫେଣ୍ଟିବିନି, ୟାକୁ ସାଇଡ଼୍ କରି ରଖିଦେବି। ତାପରେ ଆମେ ଦୁଇଟି ଗ୍ଲାସ୍ ନେଇଛେ। ମୁଁ କହିଥିଲି, ଆମର ଆଜି ଦୁଇ ପ୍ରକାର ଆମେ କୋଲ୍ଡ କଫି ପ୍ରସ୍ତୁତ କରିବା। ଗୋଟେ ଗ୍ଲାସ୍ରେ ମୁଁ ଏଠି ତିନି ପିସ୍ ଆଇସ୍ ବା ବରଫ ଦେଇଦେଇଛି। ତାପରେ ଆମେ ଆଉ ଗୋଟେ ଗ୍ଲାସ୍ ସାଇଡ଼୍ କରିନେବା। ତାପରେ ଏଥିରେ ଆମେ ଚିନିକୁ ଗୁଣ୍ଡ କରି ରଖିଥିଲେ, ଦେଢ଼ ଚାମଚ ପାଖାପାଖି ଚିନି ଗୁଣ୍ଡ ଆମେ ଦେଇଦେବା। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତାହେଲେ ଆପଣ ବେଶୀ କମ୍ ବି କରିପାରିବେ। ଚିନି ଗୁଣ୍ଡ ଦେଇସାରିଲା ପରେ କ୍ଷୀରକୁ ଦେଖନ୍ତୁ, ଆମେ ଗରମ କରି ଥଣ୍ଡା କରି ରଖିଥିଲେ। କ୍ଷୀରକୁ ସବୁବେଳେ ଏମିତି ହାଲକା ଉପରୁ ଦେବା। ଦେଖନ୍ତୁ, କ୍ଷୀର ଆମେ ଏଠି ସବୁ ଦେଇସାରିଲା ପରେ ହାଲକା ଉପରୁ କେମିତି କ୍ଷୀରରେ ଫେଣ ବି ଦେଖନ୍ତୁ ହେଇଛି। ଆଉ ବେଶୀ କ୍ଷୀର ଦେବାନି। ତାପରେ ଆମେ ଯେଉଁ ରଖିଥିଲେ କଫି ପାଉଡ଼ର ରେଡ଼ି କରି, ଏଥିରେ ଆମେ 2 ଚାମଚ ପାଖାପାଖି ଦେଇଦେବା। ଆପଣଙ୍କୁ ଯଦି ବେଶୀ ପସନ୍ଦ, ତାହେଲେ ଆପଣ ବେଶୀ କମ୍ ବି କରିପାରିବେ। ମୁଁ ଏଠି 2 ଚାମଚ ପାଖାପାଖି ଦେଇଛି। ତାପରେ ଆମେ ଗୋଟେ ଷ୍ଟ୍ର ନେବା, ଷ୍ଟ୍ର ସାହାଯ୍ୟରେ ହାଲକା ଗୋଳେଇ ନେବା। ତା ନହେଲେ ଆପଣମାନଙ୍କୁ ସୁବିଧା ଯଦି ନ ହେବ, ତାହେଲେ ଆପଣ ଚାମଚରେ ବି ଗୋଳି ପାରିବେ। ଦେଖନ୍ତୁ, ଆମେ ଏଠି ଷ୍ଟ୍ରରେ ସବୁ ଗୋଳି ଦେଇଛେ। ଭଲ ଭାବରେ ଗୋଳି ସାରିଲା ପରେ ଆମେ ଷ୍ଟ୍ରକୁ ସାଇଡ଼୍ କରି ଉପରେ ଯେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ କରିପାରିବେ। ମୁଁ ଏଠି ସିମ୍ପୁଲରେ କରିଛି, ବେଶୀ ଡିଜାଇନ୍ କିଛି କରିନାହିଁ। ତାପରେ ଆମେ ଏଠି ଷ୍ଟ୍ର ରଖିଦେବା। ଦେଖନ୍ତୁ, ଗୋଟେ ପ୍ରକାର ଆମର କୋଲ୍ଡ କଫି ରେଡ଼ି ହୋଇଗଲା। ତାକୁ ସାଇଡ଼୍ କରି ଆମେ ଆଉ ଗୋଟେ ଗ୍ଲାସ୍ରେ ଯେଉଁ ଥିଲା ଚକୋଲେଟ୍ ସିରପ୍, ଭଲ ଭାବରେ ସବୁ ଜାଗାରେ ଗ୍ଲାସ୍ରେ ଭିତର ସାଇଡ଼୍ରେ ଆମେ ଦେଇଦେବା। ମଝିରେ ବି ଆମେ ଅଳ୍ପ ଏଠି ଚକୋଲେଟ୍ ସିରପ୍ ଦେଇଦେବା, ଯେମିତି ଭଲ ଭାବରେ ଦେଖାଯିବ। ଆପଣ ଆଉ ବେଶୀ ବି ଦେଇପାରିବେ, ମୁଁ ଏତିକି ଦେଇଛି, ବେଶୀ ଦେବାନି। ଦେଖନ୍ତୁ, ତାପରେ କେମିତି ଦେଖାଯାଉଛି। ଦେଇସାରିଲା ପରେ ଆମେ ଏସବୁ, ତାପରେ ଆମେ ଏଥିରେ ବି ବରଫ ବା ଆଇସ୍ 3-4 ପିସ୍ ଦେଇଦେବା। ଆପଣ ଚାହିଁଲେ ବିନା ଆଇସ୍ରେ ବି କରିପାରିବେ। ମୁଁ କିନ୍ତୁ ଆଜି ପ୍ରସ୍ତୁତ କରୁଛି କୋଲ୍ଡ କଫି, ତେଣୁ ସେଥିପାଇଁ ମୁଁ ଏଠି ଦେଖନ୍ତୁ 3-4 ପିସ୍ ଆଇସ୍ ଦେଇଦେଇଛି। ତାପରେ ଏଥିରେ ଆମେ ଚିନି ପାଉଡ଼ର ଯେଉଁ ରଖିଥିଲେ କରିକି, ତାକୁ ବି 1.5-2 ଚାମଚ ପାଖାପାଖି ଦେଇଦେବା। ଦେଇସାରିଲା ପରେ ଏଥିରେ ଆମେ କ୍ଷୀର ଦେବା ପୂର୍ବରୁ ଆମେ ଏଠି 2 ଚାମଚ ପାଖାପାଖି କଫି ପାଉଡ଼ର ଯେଉଁ ରେଡ଼ି କରି ରଖିଥିଲେ, ତାକୁ ଦେଇଦେବା। ତାପରେ ଆମେ ଏଥିରେ ବି କ୍ଷୀର ଏମିତି ଉପରୁ ହାଲକା ଦେବା, ଯେମିତି କ୍ଷୀର ଭଲ ଭାବରେ ଆମର ଫେଣ ହୋଇ ଆସିବ। ଦେଖନ୍ତୁ, ଏଠି ଆମେ ଅଳ୍ପ ଦେଇଛେ କ୍ଷୀର, କେମିତି ତା'ର ଦେଖା ବି ଯାଉଛି ତା'ର ସାଇଡ଼୍ ସବୁ। ତାପରେ ଏଥିରେ ଆମେ ଆଉ ଅଳ୍ପ କ୍ଷୀର ଦେଇଦେବା। ଦେଇସାରିଲା ପରେ ଆଉ ବେଶୀ କ୍ଷୀର ଦେବାନି। ତାପରେ ଏଠି ଆମେ ଆଉ 2 ଚାମଚ ପାଖାପାଖି ରଖିଥିଲେ କଫି ପାଉଡ଼ର ରେଡ଼ି କରି, ତାକୁ ଏଥିରେ ଆମେ ଦେଇଦେବା। 2 ଚାମଚ ଦେଇସାରିଲା ପରେ ଆମେ ଏସବୁକୁ ଗୋଟେ ଷ୍ଟ୍ର ସାହାଯ୍ୟରେ ବି ଗୋଳେଇ ନେବା। ଆପଣଙ୍କୁ ସୁବିଧା ଯଦି ହେବ, ଚାମଚରେ ବି ଆପଣମାନେ ଗୋଳେଇ ପାରିବେ। ତାପରେ ଆପଣଙ୍କୁ ଯେଉଁ ଡିଜାଇନ୍ ପସନ୍ଦ, ଏଥିରେ ବି ଆପଣ ସେଇ ଡିଜାଇନ୍ କରିପାରିବେ। ମୁଁ ଏଥିରେ ବି ବେଶୀ ଡିଜାଇନ୍ କରିନାହିଁ। ତାପରେ ଆମେ ଷ୍ଟ୍ର ଦେଇଦେବା। ଦେଇସାରିଲା ପରେ ୟାକୁ ବି ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଦୁଇ ପ୍ରକାର କୋଲ୍ଡ କଫି। ଦେଖନ୍ତୁ, କେତେ କମ୍ ସମୟରେ ବି ଆମେ ଆଜି କମ୍ ସାମଗ୍ରୀରେ ପ୍ରସ୍ତୁତ କରିଲେ ଘରେ କୋଲ୍ଡ କଫି। ଥରେ ଏମିତି ଆପଣମାନେ ପ୍ରସ୍ତୁତ କରନ୍ତୁ, ତାପରେ କଫି ସେଣ୍ଟର ଯିବା ଭୁଲିଯିବେ। ଦେଖନ୍ତୁ, ମୁଁ ସାଇଡ଼ରୁ ଦେଖାଉଛି କେମିତି ଦୁଇଟା ଯାକ ଦେଖାଯାଉଛି। ଦୁଇଟା ଯାକ ବହୁତ ଟେଷ୍ଟ ହୋଇଛି। ଆପଣଙ୍କୁ ଯେଉଁଟା ପସନ୍ଦ, ସେଇଟା ପ୍ରସ୍ତୁତ କରି ପିଇପାରିବେ, ନହେଲେ ଏମିତି ଦୁଇଟା ଯାକ ପ୍ରସ୍ତୁତ କରି ଆପଣ ପିଇପାରିବେ। ଦେଖନ୍ତୁ, କେତେ କମ୍ ସାମଗ୍ରୀରେ ଆମେ ଆଜି କଫି ସେଣ୍ଟର ଭଳି ଘରେ ପ୍ରସ୍ତୁତ କରିଛେ କୋଲ୍ଡ କଫି। ଘରେ ବନେଇ ପିଅନ୍ତୁ। କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।